ହ୍ୟାଲୋ ଗାଇଜ୍, ନମସ୍କାର। Welcome to my new vlog. ଆଜିର ଗୋଟେ ପ୍ରୋଗ୍ରାମ୍ ଅଛି, ପୁରା ଆମ ସାହିରେ ଭୋଜି ପ୍ରୋଗ୍ରାମ୍ ଗୋଟେ ଅଛି। ଏ ସାହି ନୁହଁ, ଆମ ମାନେ ସାହି ପିଲା, ସାହି ପିଲା ମିଶିକି ଗୋଟେ ଭୋଜି କରୁଛୁ। ଗୋଟେ ଘୋଘାଟେ ହବ ଆଜି। ଏ ବର୍ତ୍ତମାନ ଚିଲି ଚିକେନଟା ଗୋଳା ସରିଛି। ଏ ଆପଣଙ୍କୁ ଜଷ୍ଟ ଦେଖଉଛି ଚିଲି ଚିକେନର କ'ଣ ହେଇଛି। ଏଟା ପୁରା ଅଦା ରସୁଣ ପେଷ୍ଟଟା ପୁରା ବଟା ହେଇଛି ଆଉ ପୁରା ହେଭି ହେଇଛି ଏଟା ପୁରା। ଏଟା ଖାଲି ଚିକେନ କଷା ପାଇଁ ଏତିକି ହେଇଛି, ଅଲଗା ପୁଣି ଅଛି ଆମ ଚିଲି ଚିକେନ ପାଇଁ। ଆଉ ଯୋଉ ଟିକେ ଖୋଲିନି। ଶୀଘ୍ର ପହଞ୍ଚୁ। ଏଇଟା ପୁରା ଚିଲି ଚିକେନ ମସ୍ତ ଗୋଳାଟା ପୁରା ହେଇଛି। ଦେଖନ୍ତୁ, ପୁରା ହେଭି ଗୋଳାଟା ହେଇଛି। ଆମର ଆଜି ପିଆଜଟା ପୁରା କଟା ଚାଲିଛି। ଏ ଭାଇ ମୋର ଭାଇ କାଟୁଛି ପିଆଜଟା। ଏଇଟା ପୁରା ଚିଲି ଚିକେନ ପାଇଁ ପୁରା କଟା ହେଉଛି। ଚଷମାଟା ବି ଭାଇର ପୁରା ହେଭି ହେଇଛି, ଟିକେ ଅନେଇ ଦିଅ। ଚଷମାଟା ବି ହେଭି ହେଇଛି। ରୋହନ ବି ଅଛି, ତାର କାମ ହେଲା ରସୁଣ ଛଡ଼େଇବା କାମ। ସେ ପୁରା ଦାୟିତ୍ୱଟା ନେଇଛି, ରସୁଣ ଛଡ଼େଇବ। ଜୁଜୁ ଅଛି। ଆଉ ଜଣେ ଆସିନାହିଁ, ମିଷ୍ଟର ହରଭଜନ ଆସିନାହାନ୍ତି। ସବୁଠୁ ମୋତେ ଏଇ ଫିଲ୍ଟରଟା ବଢ଼ିଆ ଲାଗୁଛି। ଏ ଫିଲ୍ଟରଟା ପୁରା ପୁରା ଦେଖନ୍ତୁ, ଚଷମାଟା ପୁରା ନଡ଼ିଆ ଗଛ ଫଡ଼ିଆ ଗଛ ପୁରା ସବୁ ଅଛି। ଆଜି ସବୁ ଏବେ ସବୁ ଚାଲିଛି, ପିଆଜ ଫିଆଜ କଟା ଚାଲିଛି ସବୁ। ଆମର ପୁରା ଫାଷ୍ଟ ଚିକେନ କଷାଟା ହେବ। କଷାଟା ପୁରା ଘୋଘା ହେବ ପୁରା କଷାରେ। ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଚୁଲିଟା ପୁରା ହେଭି ଚୁଲି, ଘର ତିଆରି ଚୁଲି। ଆଉ ଆଳୁଟା ପୁରା ଚାଲିଛି ପୁରା ଇଏ କଷା ଆଳୁ। ଆମେ ଆଳୁ ବହୁତ କମ୍ ପକାଉଛୁ, କାରଣ ମାନେ ଚିଲି ଚିକେନ୍ ହେବ, ତା ସହିତ ପୁରା ଟିକେ ମିକ୍ସ ହେବ ନା, ସେଥିଲାଗି ଆଳୁ କମ୍ ପଡ଼ୁଛି, ହେଲେ ଚାଖଣା ପାଇଁ। ଆଉ ଏଇଟା କଷା ଚାଲିଛି, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କୁ ପୁରା ଲାଇଭ୍ ଶୋ କରୁଛି କେମିତି କ'ଣ ଘରେ କରି। ଆପଣ ଯଦି ଶିଖିନାହାନ୍ତି, ଆପଣ ଯଦି ମୋ ବୟସରେ ହେଇଥାନ୍ତି, କେମିତି କରିବେ, କ'ଣ କରିବେ, ଏଇଟା ଆମଠୁ ଶିଖନ୍ତୁ। ଆମେ ପୁରା ଏକ୍ସପିରିଏନ୍ସ ହେଇଗଲା ଏଇଟା ଆମେ କରି। ଚିକେନଟା ଫାଷ୍ଟ ଏବେ କଷା ଷ୍ଟାର୍ଟ ହେଲା, ମାନେ ଚିକେନ ପଇଲା ଆଉ ମସଲା କଷା ସରିଲାଣି, ଆଳୁ ଫାଳୁ ପୁରା କଷା ସରିଲାଣି। ଚିକେନଟା ପୁରା ଚାଲିଛି ବର୍ତ୍ତମାନ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଚିକେନଟା ବି ପଡ଼ିଛି। ଆମେ ମାତ୍ର 5 ଜଣ ଲୋକ, ଖାଲି 1 କେଜି ଚିକେନ ଆସିଛି, ମାନେ କଷାଟା ହେବ। ମଇଦା ନାନଟା ଟିକେ ପୁରା ଘରେ ଘର ତିଆରି ନାନଟା ହେଉଛି, ଲାଗି ପୁରା ହେଭି। ଦେଖନ୍ତୁ, ପୁରା ଘର ପୁରା ଚୁଲିରେ ପୁରା ଯେଉଁ ଟେଷ୍ଟଟା ଅଛି, ସେଟା ଆଉ କେଉଁଥିରେ ନାହିଁ। ତାପରେ ଚିଲି ଚିକେନଟା ଛଣା ହେବ, ସେତେବେଳେ ଆପଣ ପୁରା ଦେଖେଇବି କେମିତି କ'ଣ ହେଉଛି। ଆପଣ ଅପେକ୍ଷା କରନ୍ତୁ ଆଉ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭିଲି ବଉଳଲୋ। ମୁଁ ଆଇନା, ତମେ ଟିକିଲି ବଉଳଲୋ। ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭୋଡ଼କା ବଉଳଲୋ। ବଞ୍ଚି ପାରୁନି ମୁଁ ଏକା ଏକା ବଉଳଲୋ। ଆରେ ଏତେ ଦିନ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ, ହେ, ଗୁଆ ଘିଅ, ଗୁଆ ଘିଅ। ଚିକେନଟା କଷା ସରିଲା। ତେଲଟା ବସିଛି ଆଉ ଚିଲି ଚିକେନ ପାଇଁ ତେଲଟା ବସିଲା। ଜଷ୍ଟ ଟାଇମ୍ ଆସିକି 8:40 ହେଲାଣି ଯେ ଚାଲ 9ଟା ପରେ ହେଇଯିବ ଖାଉ ଖାଉ। ଦେଖିବା ଆଗକୁ କ'ଣ ହେଉଛି। ଆପଣ ରହିଥାନ୍ତୁ ଆମ ସହିତ। ଆପଣ ଦେଖ, ଗୋଟେ ଗୋଟେ ଭାରି ସବୁ ବସିଛି। ସେଥିରେ ଦୁଇ ଭାରି ଅଛି ଆଉ ଗୋଟେ ଭାରି ମାତ୍ର ଅଛି। ଛାଣି ସାରିଲା ପରେ ସବୁ ଜିନିଷ ସରିଲାଣି। ତାପରେ ଖାଇ ପିଇ ଦେଇକି ଘରକୁ ଯିବା। ଚିଲିର ମସଲାଟା ବର୍ତ୍ତମାନ ଏବେ ପୁରା ଚାଲିଛି କଷା। ପକୋଡ଼ା ତ ପୁରା ଛଣା ହେଇକି ପୁରା ରେଡ଼ି ହେଇସାରିଲାଣି। କିଲେ ପକୋଡ଼ାରୁ ଆମେ 750 କନ୍ଦର ଖାଲି ଖାଇସାରିଲୁଣୁ, ଆଉ ଅଛି 250 କନ୍ଦର। ଆଉ ଚାଲିଛି ଏଇଟା ପୁରା ମସଲାଟା ଚାଲିଛି। ଦେଖନ୍ତୁ, ପୁରା ଫାଇଭ୍ ଷ୍ଟାର୍ ଭଳିଆ ନିଆଁଟା ବି ଦେଖନ୍ତୁ, ତା ଭିତରୁ ପୁରା ଲାଗିକି ଜଳି ଯାଉଛି। ଏ କିରୋସିନ ଟିକେ ଢାଳି ଦେଇଛୁ ଆମେ। ପୁରା ଦେଖନ୍ତୁ, ପୁରା ଫାଇଭ୍ ଷ୍ଟାର୍। ଆଉ ଟାଇମ୍ ବହୁତ ହେଇଗଲାଣି, ଚାଲନ୍ତୁ ଖାଇ ପିଇ ଘରକୁ ଯିବା। ଖାଇସାରିଲା ଖାଇବା ପରେ ଆପଣଙ୍କୁ ସହିତ ଭିଡ଼ିଓରେ ରହୁଛି।